ଜଳାବତରଣ କରିବେ ଦୁର୍ଗତୀ ନାସିନୀ ମା ଦୁର୍ଗା। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇଛି ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ରି। ଏହି ଦିନ ଠାରୁ ଦଶହରା ପର୍ଯ୍ୟନ୍ତ ସବୁ ସ୍ଥାନରେ ପୂଜା ପାଆନ୍ତି ମା। ହେଲେ ଚଳିତ ବର୍ଷ ଭକ୍ତ ଓ ଭଗବାନଙ୍କ ମଧ୍ୟରେ କରୋନା ସାଜିଛି ବାଧକ। ମହାମାରୀ ଆସିବା ଦିନଠାରୁ ଭକ୍ତ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତେବେ ନବରଙ୍ଗପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ମହା ଆଡମ୍ବର ସହକାରେ ପୂଜା ପାଇଥାନ୍ତି ମା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କ ଦର୍ଶନ ନିମନ୍ତେ ଅତୁରତର ସହ ଚାହିଁ ବସିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ କାରଣରୁ ସରକାରଙ୍କ କଟକଣାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ ଭକ୍ତଙ୍କ ବିନା ପୂଜା ପାଇବେ ମା ଭଣ୍ଡାର ଘରଣୀ। ବଡ ଦୁଃଖ ଲାଗୁଛି, ଏ ମାଟିର ସନ୍ତାନ ମାଙ୍କ ନିକଟରେ ଆଜି ବାଜା ବାଜଣା କିଛି ନାହିଁ, ନିଶବ୍ଦ ହେଇଯାଇଛି ଏ ପରିସରଟି ମା। ସେଥିଲାଗି ମା ତୁମେ ଏ ଜଗତକୁ ରକ୍ଷା କର ମା, ଉଦ୍ଧାର କର ମା। ଜିଲ୍ଲା ପ୍ରଶାସନ ତରଫରୁ, ଦେବତର ବିଭାଗ ଏବଂ ମନ୍ଦିର ଏଣ୍ଡାମେଣ୍ଟ କମିଟି, ମନ୍ଦିର ପରିଚାଳନା କମିଟି ତରଫରୁ ଆମକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ଯେମିତି ହେଲେ ବି ଆପଣ ଜନଶୂନ୍ୟରେ ମାଙ୍କ ସେବା ନୀତି ସମ୍ପନ୍ନ କର। ଆଉ ସେଇ ସେବା ନୀତିରେ ଆମେ ସମ୍ପନ୍ନ କରିବାକୁ ପ୍ରତିଶ୍ରୁତି ବି ଦେଇସାରିଛୁ। ଏଇ ନବରାତ୍ରି ସମୟରେ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶକୁ ବାରଣ କରାଯାଇଛି, ଯେହେତୁ ଗୋଟେ ମହାମାରୀ ଚାଲିଛି, ତାକୁ ଆଖି ରଖିକି ନିରାଡମ୍ବର ଭାବରେ ମାଙ୍କର ପୂଜାଟା ଚାଲିଛି। ସେପଟେ ବଲାଙ୍ଗୀରରେ ମଧ୍ୟ ନିରାଡମ୍ବର ଭାବେ ମାଙ୍କ ପୂଜା ପାଳିତ ହେଉଛି। ପୂଜା କମିଟି କଥା କୁହନ୍ତୁ କି ମାଙ୍କ ମୂର୍ତ୍ତି କାରିଗର, ସବୁଠି ସେ ସମାନ ଚିତ୍ର ନଜରକୁ ଆସିଛି। ଅନ୍ୟପଟେ ଜିଲ୍ଲାରେ ମନ୍ଦିର ସମେତ ପ୍ରାୟ 20 ସ୍ଥାନରେ ମାଙ୍କ ନବରାତ୍ର ପୂଜାର୍ଚ୍ଚନା ଜୋରସୋରରେ ଚାଲିଛି। ଜିଲ୍ଲା ପ୍ରଶାସନ ତରଫରୁ କରୋନା କଟକଣା ଜାରି କରିଥିବା ସମସ୍ତ ନିୟମାବଳୀକୁ ପାଳନ କରି ମାଙ୍କ ପୂଜାର୍ଚ୍ଚନା କରାଯିବା ସହ ଉକ୍ତ ନିୟମାବଳୀକୁ ଅନୁସରଣ କରିବାକୁ ଉପଜିଲ୍ଲାପାଳ କହିଛନ୍ତି। ପ୍ରତ୍ୟେକ ଚେଷ୍ଟା ହେଲା ଯେ କିହେ ଏଫେକ୍ଟେଡ଼ ନେଇ ହଉନ୍ ଏ ପୂଜାର ଲାଗି, ଆମର ପୂଜା ଥ୍ରୁରୁ କାହାକେ କୋଭିଡ଼ର କୌଣସି ପ୍ରକାର ଇଏ ନେଇ ହଉ, ସେ ଜିନିଷ ମାନିକିରି ଆମେ କଟକଣା ଭିତରେ ଏକା ପୂଜା କବଲି ଯାଉଛୁ। ମାଙ୍କର ପୂଜା ପାଇଁ ସର୍ବନିମ୍ନ ବାଜା ଯାହା ରହୁଛି, ଆମେ 3ଟି ବାଜା ଯେଉଁଟାକି ପାରମ୍ପରିକ ହିସାବରେ ବଜାଉଛନ୍ତି ଯାହାକୁ କୁହାହେଉଛି, ସେ ବାଜାକୁ ଆମେ ଆଲାଉ କରିଛୁ। ତା ବ୍ୟତୀତ କୌଣସି କଲଚରାଲ ପ୍ରୋଗ୍ରାମ ହେବ ନାହିଁ, ଆଉ ସେଠି 7 ଜଣରୁ ଅଧିକା ଲୋକ ରହିବେ ନାହିଁ। 7 ଜଣ ଭିତରେ ତାଙ୍କର କର୍ତ୍ତା, ପୂଜକ, ସେସବୁ ମଧ୍ୟ ଅନ୍ତର୍ଭୁକ୍ତ, ତାଠୁ ଅଧିକା ଲୋକ କୌଣସି ସମୟରେ ଗ୍ୟାଦରିଂ ହେବେ ନାହିଁ। ଆଉ ତା ସମସ୍ତ ଗୋଟେ ଗୋଟେ ଅଣ୍ଡରଟେକିଂ ମାନେ ଆମେ ନେଇଛୁ, ଯଦି କୌଣସି ପ୍ରକାର ଭାଓଲେସନ ହୁଏ ଗାଇଡ଼ଲାଇନ୍ର, କୋଭିଡ଼ ଗାଇଡ଼ଲାଇନ୍ର, ତାଙ୍କ ବିରୁଦ୍ଧରେ ଆକ୍ସନ ହେବ। ସେହିପରି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଦୁର୍ଗାପୂଜା 93 ବର୍ଷରେ ପଦାର୍ପଣ କରିଛି। କୁଚିଣ୍ଡା ସହରରେ 3ଟି ସ୍ଥାନରେ ପୂଜା ହେଉଥିବା ବେଳେ ବିଶେଷ କରି ମନ୍ଦିର ଛକରେ ପୂଜା ବଙ୍ଗୀୟ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏତେ ଜାକଜମକରେ ପୂଜା ହେଉନଥିଲେ ମଧ୍ୟ ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଚଳିତ ବର୍ଷ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏ ବର୍ଷ ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। ଆମର ଏ କୁଚିଣ୍ଡାରେ 3ଟା ମେଢ଼ ହୁଏ, ଏଠି ପୀଠ ମାଙ୍କର ପୀଠ, ତାମାନେ ନବରାତ୍ରିକ ହୁଏ, ସେଠି ତାମାନେ ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ହୁଏ। କିନ୍ତୁ ଯେହେତୁ ଏଇ ଯେଉଁ କରୋନା କଟକଣାରେ ବିନା ଭକ୍ତରେ ହେବ, ମାଙ୍କ ରୀତିନୀତି ହିସାବରେ ପୂଜା ହେବା, ସନ୍ଧ୍ୟାରେ ଟିକେ ଦର୍ଶନ ହେବ, ଆଉ ସାଜସଜ୍ଜା ତ ଏ ବର୍ଷ କିଛି ନାହିଁ, ଲାଇଟ୍ ସାଜସଜ୍ଜା ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ, ପ୍ରସେସନ୍ ନାହିଁ, ଖାଲି ରୀତିନୀତି ହିସାବରେ ମାଙ୍କର ପୂଜା କରାଯିବ। ମନ୍ଦିର ଭିତରେ 7 ଜଣ ଅତ୍ୟା କେହି ନେଇ ରହନ୍, ଆଉ ସେମାନେ ମାସ୍କ ପିନ୍ଧି ସବୁବେଳେ ସାନିଟାଇଜ୍ କରିବେ, ଆଉ ସବୁ ଯେନ୍ଟା ରହିବେ ଆମର ଗୋଟେ 2ଟା ବାହାରେ ରହିବେ, ବାକି ମନ୍ଦିର ଭିତରେ 7 ଜଣ ରହିବେ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏହି କରୋନା ରୋଗ ବାଧକ ସାଜିଛି। ଏହି ମହାମାରୀ ରୋଗ ଆସିବା ଦିନଠାରୁ ଭକ୍ତ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହୋଇଛି। କେବେ ଏହି ମହାମାରୀ ଦୁନିଆରୁ ହଟିବ ଏବଂ ଭକ୍ତ ଓ ଭଗବାନଙ୍କ ମିଳନ ହୋଇପାରିବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନବରଙ୍ଗପୁରରୁ ସୁମିତ ଘଣ୍ଟ, ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର ଓ କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।